ହବ ଆଇ ଆଲୋ ତୁ ଏ ମନ୍ଦିର କୁଆଡୁ ଆଇଥିଲ ବାବୁ ବାହାରି ଯାକ ତୁ ବାହାରି କାଲି ବାଡ଼ି ପଡା ହବ ତୁ ବୁଢୀ ବୋଲି କଣ ତୋର ଲଜ୍ଜା ମତ କିଛି ନାହିଁ ଲଜ୍ଜା ଦେଖ ମତେ ହାଁ କଣ ତମର ବହୁ ଖଣ୍ଡେ ମୋ ପାଇଁ କରି ହଁ ଏ ତୋର ମୋଟେ ଚାଉଳରେ କରା ଓହୋ ଏ ଚାଉଳରେ କରା ହବ ଖାଲି ବାସ କରି ବାସିବ ହବ ଆଇ ମୋର ଭାଙ୍ଗି ଦେଲା ରେ ଭାଙ୍ଗି ଦେଲା ଆଲୋ ସୁନ୍ଦରୀଟେ ତ ପାଇଛୁ ବୋହୁ ଆଚ୍ଛା ତାର କଣ ଏତେ ଗୁଣ ଯେ ତୁ ତାର ଗାଳି ମତ କରିକି ତୁ ଖାଇ ବସେ କେତେ ହଉଛୁ କେତେବେଳେ ଆଇଛି ତୋତେ କିଏ କୁଟିଆ କରିବି ହଁ ଗାଁରେ ଯାକ ଲୋକ ବଇଛନ୍ତି ସମାଜ ଶୁଣିଲେ ତାହେଲେ କହୁ ଶୁଣେ ଆଉ କହିଲୁ ଏ ବାଡ଼ି ପଡା ତାହେଲେ ଶୁଣେ ଶୁଣ ସଭାଜନ ଶୁଣ ସଭାଜନ ମୋ ବହୁର ଗୁଣଗାନ ମୋ ବହୁ ସୁନ୍ଦରୀ ହାଏ ଭାବିତେ ହଁ ଦିନ ନଅଟାରେ ଉଠେ କାମ ତେଣ ଘରେ ପଟେ ସତେ କି ରାଜକୁମାରୀ ଦେଖାଏ ଫୁଟାଇ ନୈନା ଏ ଆଇ ଅରେ ବା ଆଉ ଭଲ ବୋହୂଟିଏ ପାଇଛ ମୋ ଭଳିଆ ବହୁତ ଖାଲି ଚାଲେ ହଲ ଶୁଣିଲୁ ଆଇ ରନ୍ଧା ବଢା ଭଲ କରୁଥିବ ବୋଧେ ଆଉ କାଟିଆ କାମୁଡି ପକେଇବୁ କଣ କହୁଛୁ ମ ମୋ ଦିହ ଦେଖିକି ଆଉ ଜାଣିପାରୁନୁ ହଁ। ଖାଇବା ରହୁଛି ଦ୍ରୁପଦରୁ ପେଲି ହେଲୁଣି ଏ ଆଉ ରନ୍ଧା ବେଢ଼ା ଜାଣି ନାହିଁ ଖାଇବାକୁ ହାଇ ପାଇ ଅଣ୍ଡିରା ଚଣ୍ଡୀଟେ ଭଳି ତେଣେ ତେଣେ ଯାଏ ଚଳି ମୋବାଇଲ ଖଣ୍ଡେ ଧରି ହଲ ଆଇ ଏ ପାରା ଖାଇ ଆଜିକାଲି ତ ଯୁଗ ସେୟା ହେଲାଣି ମୋବାଇଲ ନହେଲେ କିଛି ହେଇପାରିବନି ଆଚ୍ଛା ତୁ କଟା ନୂଆ କଥାଟେ କହିଲୁନି ଆଚ୍ଛା ଶୁଣିଲୁ ଆଇଲୋ ଆଚ୍ଛା ଫେସବୁକ୍ ଅନଲାଇନ୍ ସବୁ କରିଦେଉ ତ ସେଇଥିରେ ହାଁ ହଁ କାହିଁକି କହିଲୁ ଦ୍ରୁପଦ ପେଲି ହଉଛୁ ଖାଲି ଆଉ ହଁ ସେଇଥିପାଇଁ ବୋଧେ ନଦୀ ଘାଟ ତୋଟ ସବୁ ଟୁକୁରୁ ଟାପରେ ହଉଛନ୍ତି ଆଉ ମାଇକିନା କଥା ବାତ ଜାଣିଛୁ ହଁ ଛଅ ହେଇଥିଲେ ନ ଯୋଡ଼ିକି କହିବେ ହଁ ଏ ବାଟ ଘାଟେ ନଈ ତୁଠେ ଯିଏ ବେଟରେ ବେଟରେ କୁହନ୍ତି ବହୁଟି ତୋର ଓ ବାଟର ହେଲା ଇଚ୍ଛା ହୁଏ ସେହି କରି ଇଚ୍ଛା ହୁଏ ସେହି କରି
ଜୀବନ ହାରିବ କହିଲୁ ପାଣି ହବ ଅଛି ହଉ ଟିକେ ରୋକିଦେ ହଁ ନାଇଁ ଆଚ୍ଛା ବୋହୁ ଆଉ କଣ କହିଲୁ ଦେଖିବା ଏ ବୋହୁ କୁ ଆଇଲା ଦିନୁ ଦୁକାନ କଲା ଭଗବାନ ପାଇଲି ବୋହୁ ସେବା ବୋଲତି ସେ ଦିଏ Sashu Bohu pasal halo, bola boli, halo, bola boli, halo. Aku lagi, halo Zia. Tu botol କରୁଥିଲ? ମଉସା। ଭାରି ସୁନ୍ଦର ନିଜ ଆଉ। ମଉସା। ତାହେଲେ କହୁଛି ଟିକେ ଶୁଣରେ ମଉସା। କହିଲୁ ବାବା। ମତେ ବଲ ବୋଲି ମଖମଲି କିଏ ଡାକୁଛି ମତେ ବଲ हाँ। तेरे अब सारे सवारे से गाड़ी पारे
ଦାଣ୍ଡେଇ ଯାହା କରୁଛି ଜାଣିଛ ଯୌତୁକ ନିର୍ଯାତନା ଯୌତୁକ ନିର୍ଯାତନା ମତେ ଦେଉଛି ଆମର ଟିକେ ଗରିବ ଘର ବୋଲି ମୋ ବାପାଙ୍କୁ ଜମା ସେ ଖାତିରି କରୁନି ଆଉ ଏ ପଡିଶା ଘରର ବୋହୂମାନେ ଯାହା ଆଣୁଛନ୍ତି ଦେଖିକି ଯେତେ ଦେଖେଲା ଶିଖେଲା ମାଗି ମତେ କହୁଛି ଜଣା ଜାଣିଛ ପଡୁଛି ଆଉ ଦେଖେ ସିଏ ହଉଥିବ ଆଉ ଯାହା ତ ଦେଖେଲା ଶିଖେଲା ମାରୁଛି ହେ ମଉସା ମତେ ଆହୁରି ବାଡେଇ ପକଉଛି ରେ ବାପାଙ୍କୁ ନିନ୍ଦୁଛି ଝାଡୁରେ ମାରୁଛି ରେ ଝାଡୁରେ ମାରୁଛି ପଡିଶା ଘରର ଲଞ୍ଛନା ତମେ ଦେଖିନ ମୋ ବାପା କେତୁଟା ଟ୍ରକ ପଠେଇଥିଲା ହଲୋ ଝିଅ ହଁ ମଉସା ଆମେ ତ ଦେଖିଛୁ ପୁରା ଅଖଣ୍ଡ ଖଣ୍ଡ ଗାଡି ଧରିକି ଯାଇଥିଲା ଆଉ ହଁ ରେ ମଉସା ହଁ ସେ ରାଣ୍ଡ ବୁଢୀ କଣ କହୁଛି ଜାଣିଛ କଣ କହୁଛି କହିଲୁ ଆଣି ନାହିଁ ସଜା ଖଣ୍ଡେ ବୁଲି କହେ ଦାଣ୍ଡେ ବୁଲି କହେ ଆଣି ନାହିଁ ସଜା ଖଣ୍ଡେ ବୁଲି କହେ ଦାଣ୍ଡେ ବୁଲି କହେ ମୋ ଆତ୍ମାକୁ ବହୁତ ବାଜୁଛି ରେ ମଉସା ଶାଶୁଟା କେନ୍ତା କୁଟିଲେ ଲୋକ ଜାଣିଛ ଶାଶୁଟି ମୋହର ବାରି ପଟାନ୍ତର ହେ ବାରି ଅବାଗ ତା ପାଇଁ ପ୍ରାଣ ମୋର ତା ପାଇଁ ପ୍ରାଣ ମୋର ପଡ଼ି ଯାଉଛି ମତେ ଯେତେକ କଥା ସେ ଆଜି କହିକି ଯାଇଛି ଏ ରାଣ୍ଡେ ପୁଅ ଖାଇରେ ଝିଅ ମୋ ବାପା ଯେ ଆସୁ ତାକୁ ଏମିତି ଛେଚାଟେ ଛେଚିବି ସେ ସାରା ଜୀବନ ମଶାଣିକି ଗଲା ଯାକେ ମନେ ରହିବ କଣ କହୁଛି ଜାଣିଛ ମୁଁ ତାହେଲେ କହୁଛି ବୋଧେ ଶୁଣ କହିଲୁ କହିଲୁ ସାମ୍ନାକୁ ଯଦି ଆସିବ ମୋ ଠୁପ ବାଖାଇବ ମୋ ଠୁପ ଆଣ୍ଟା ତାର ଭାଙ୍ଗି ଦେବି ଆଣ୍ଟା ତାର ଭାଙ୍ଗି ଦେବି ସତ କହୁଛି ହଲୋ ଆଇ ହଲୋ ସିଏ ଯୋଉ ଭଳି ହେଇଛି ଶୁଣେ ଶୁଣେ ମୁଁ ନୁହଁ ତ ମୋ ଭଳିଆ ଯେତେ ଅଛନ୍ତି ସମସ୍ତେ ଫସିଛି ଆଉ କଣ ଅଧିକା କହୁଛୁ ତୁ ଏଭଳି କହୁଛୁ ତୁ ଯୋଉ ନିର୍ଯାତନା ଦଉଛୁ ଜାଣିଲୁ ଆଜିକାଲି ଯୁଗ କଣ ହେଲାଣି ଜାଣିଛୁ ମଉସା ପେଲିବୁ ମଉସା ମୋର ଟିକେ ପଦେ ଶୁଣ ମୋ ଶାଶୁ ଏଇନେ ହଅନ୍ତାନି ଯେ ଆଉ କଣ ପାଇଁ ହଉଛି ଜାଣିଛ କଣ ପାଇଁ ହଉଛି? ମୁଁ ମେକଅପ ବୟସ ଦେଖିକି ମୋର ଏଇ ଗ୍ଲାମର ବୟସ ଦେଖିକି ନା ପୁରା ତ ଖାଲି ତାକୁ କହିବୁ କଣ ବୟସ ହେଲାଣି ବେଳେ ବେଳେ ମଉସା ଡାକି ଦଉଛି ଆଲୋ ବୋପା ଘରେ ବୋଧେ ତୋ ମା ତୋତେ ଶିଖେଇ ନାହିଁ ଶାଶୁ ଘରେ ଆସି ସୁଡ଼ଙ୍ଗ ଖୋଳୁଛୁ ମଦ
ହେଇଗଲାଣି। ଚାର୍ଜ କରିବୁ ଆଜି ତ ଝୋଟ ମାରୁ ଶୁଣିଲ ମୋତେ ଯୋଉ କହୁଛି ମତେ ଘର ଭଙ୍ଗା ରୀତି ଜଣା ତାକୁ ଟିକେ ପଚାରିଲ। ମତେ ବୋହୁ କରିକି ଆଇଲା ଦିନୁ କେତେ ଜଣ ଗ୍ରାମର ଟୋକା ଆଉ କେତେ ଖଣ୍ଡେ କାହାର ଅଧିକାର ତା ଦୁଆର ସାମ୍ନାରେ ବନ୍ଧୁବାନ୍ଧବ ଅଛନ୍ତି ତାକୁ ଟିକେ ପଚାରିଲ। ହଲୋ ଆଇ ହଲୋ କେତେ ଗାଡି ମଟର କେତେ ଟୋକା ଆସି କହୁଛି ତୁ କଣ କେମିତି କହୁଛୁ କି? ସେଇ ଯୋଗୁ ତ ମୋ ଘର ନିମାଣ୍ଡ ବଢୁଛି ରେ ବା। କଣ କହୁଛୁ ମ? କଣ ଭାବିକି ଆସିଥିଲି ଜାଣିଛ? କହିବୁ ତାହେଲେ କହୁଛି ପଦେ ଶୁଣ। କହ କହ। ବିବାହ ପରେ ଭାବିଲି ମଉସା ମାଟେ ପାଇଲି ବୋଲି ମା ଝିଅକୁ ମା ମିଳିଗଲା ମନେ ମନେ ଖୁସି ଏତ ମା ପର ପୁଅ ଯୋଜନେ ମଉସା ଶୁଣ ମୋର କପାଳେ ଲେଖା ଦୁବାଜନେ। ନାଇଁ କଣ ମୋ ବୋହୁ କଣକୁ ଟେକିକି ମତେ ରଖୁଥିଲୁ। ଆଲୋ ମୋ ଭଳିଆ ଶାଶୁ ବୋଲି ତତେ ଚଳଉଛନ୍ତି। ଆଲୋ ନିରିମାଖି ମୁହଁ ଦେଖିକି ତୋହର ଆଣିଥିଲି ବୋହୁ କରି ଜାଣିବୁ ନଥିଲି ଘରଟାକୁ ମୋର ବିଷୟ ଦେବୁ ତୁ ଘର ନା ମୁଇ ଆଜି ଜାଣିଗଲି ତୁ ନା ମୁଇ ଲୋ ଆଲୋ ଏରା ନ ଭୁଲି ତତେ ଥାନାକୁ ନେଲି ମୁଁ ଟାଣି ଲୋ ଆଲୋ। ମତେ ଇଏ କଣ କୋଉଟ କଚେରୀ କଥା ଦେଖେଇଲାଣି। ମୁଁ ତାହେଲେ କହୁଛି ପଦେ ଶୁଣ। ଯୌତୁକ ନିର୍ଯାତନା ଦଉଛ ମା ପୁଅ ଦୁହେଁ ମିଶି କରୁଛନ୍ତି ଜାଣିଛ? ସଭାରେ ତ ଦେଖୁଛ ମା ପୁଅ କଣ କରୁଛନ୍ତି ଜାଣିଛ? ଝରକା କବାଟ ବନ୍ଦ କରିକି ମାର ମାରୁଛନ୍ତି ବେଶୀ ନାରୀ ମହଲେ ଦେବୀ କେ ହଲୋ ଆଇ ତମେ ଯୋଉ ଭଳି ହେଲଣି ଏଠି ଆମର ଲଜ୍ଜା ମତ ସବୁ ଗଲାଣି ଜାଣିଲୁ। ଆଚ୍ଛା ଶୁଣ ତମେ ବୁଝାବୁଝି କେମିତି ଯିବ ତା ଚିନ୍ତା କର ନହେଲେ ମୁଁ ଡାକିବି ତୋ ପୁଅକୁ ଡାକିବି ଆଗେ କଳି ତୁଟେଇବ। ପଦେ କହିବୁ ବସି ପଇଲୁ ଖାଇକି ପଳେଇ ଆଇଲୁ କଣ କେତେ ଯିବାକୁ କହିବାନି। ହଉ କହ କହ ଆଉ ପଦରେ କହ। ଯୌତୁକ ବାବଦକୁ 6,000 ଟଙ୍କା ଦେଇଥିଲା ତ ଯୌତୁକ ବାବଦକୁ 6,000 ଟଙ୍କା ଦେଇଥିଲା ତ କେତେ ବଡ଼ ବଡ଼ କଥା କେତେ ବଡ଼ ବଡ଼ କଥା ତୁ କହୁଛୁ। ରମ କଲୁଣି କଣ ହେଇଛି ଜାଣିଛ? ହଁ। ଏଇଠୁ ବୁଢୀ ଯେତେବେଳେ ରାପି ପଛେଇକି ଟେକି ହେଲା ଶଳା ମୁଁ ଭାବିଲି ମୋ ପେଟିକି ରୁମରୁ ସେଇ ଛାଇଆଟା କୁଆ ଗଲା ଏ ମାରି ଖାଇ ବୁଢୀ ପିନ୍ଧିକି ପଳେଇ ଆଇଛି ଆଉ ଟେକି ହଉଛି ଆଉ ମୁଁ ତାହେଲେ ପଦେ କହୁଛି ଶୁଣ। ଆଲୋ ଝରକା ବନ୍ଦ କରିକି ମାର ଆଉ ମନେ ପଡିବ ଯୋଉ ମାଳ ତ ଦେହ ତାଉ ତାଉ ଆରେ ଏ ବାପା ଆଉ ମତନ ବାହାରିବନି। ଆରେ ମତନ କୋଉଠି ଅଛୁ ଆରେ ତୋ ଧୀର ମାର ଘୋର କଳି ଆରେ
अरे मोतना अरे कौन किसी बता जानी करूँ अरे तू कौन खेली बबू तू खाली हाँ अरे तू एमती गोटे स्त्री जानी छु अरे जाइलु किंतु आहोटे भी देख मौसा कौन कहबी मो मारो फूल ए बा राउतु बोलता ଆଲୋ ନା ତ ତୋର ପଟ୍ଟା ନଥିଲା କହୁଥିଲୁ ସିଫ୍ଟ ବିଲ୍ ମାରି ଯାଇଥିଲୁ ମାନେ ନା ଉଠି নাই ମାरो ଫୁଲ ମାର ବୁଲୁ ଯାଉରୁ ନଡ଼ିଆ ବାଜିଲା ଭଳିଆ ବାଛିକି ଆଣିଛି ଆରେ ହେଇଛି ଗୋଟେ ଆଉ ମାକୁ କହିଲେ କଷ୍ଟ ସ୍ତ୍ରୀ କି କହିଲେ କଷ୍ଟ ତାହେଲେ ମତେ ମୋ ବାପା ଆରେ ଜାଣି ଦଉନ ସେ କୁମ୍ଭୀର କାନ କଣା କୁମ୍ଭୀର କାନ ତେ କହୁଛି କୁମ୍ଭୀର ମହିଳା ବସାଣି କୁମ୍ଭୀର କାନ এবা बोलो ও সসো বাবা দিদার এই ঘরে তো ভারী যা রহিব সন্না দাও আপনি ও এঠা রহিব ও ঘন্টা ঘন্টা কাম করে हेलो मैम मोर हांडी का पोस्तावा मुंगो तळगडी तू छाडी की जाना लोक कोणी ना बोलू बाड़ी जाए आंटी क्या आप बता देंगे कि तो लाइसेंस मते बाहर थी मोते लोक लज्जा करी ना लो अब तो कल्लू करू এটা দিয়ে পড়াই দিও পাণ্ডব বিশাল তুমি দেই দে এটা দিয়ে পড়াই দিও পাণ্ডব বিশাল এবা লে তো হচ্ছে রে রাত ঘন্টা পাইলা মু দিবি তিনটা মাস লাউ চলে দিলা প্রমোদ अरे अरे मोतना ससुर अरे आज तो देखो ना मोस्टली की कोई तुम्हें क्या बुझाए समझ करो अरे मोतना अरे ये तो ससुर मते पाइलोनी आउ के अछंती की होती बो भाई ओ भाई ना बोली ତମର ଏଇ କାଳିଆ ଗୋଡର କେତେ ଦିନ ହେଲା ଦର୍ଶନ ହେଇନଥିଲା ବାପା ମତେ ତ ବିବାହ କରିକି ଛାଡ଼ିଦେଲ ଏ ଶାଶୁ ବୋହୂ ଯୋଉ ନିର୍ଯାତନା ଦଉଛନ୍ତି ମୁଁ କଣ ଆଉ ସହିପାରୁଛି ବାପା
ତାହେଲେ ମୋ ଶାଶୁ ମାଆକୁ ପଚାର ବାପା, ମୁଁ କିଛି କହିପାରିବିନି। ବାପା ମୋର ଖାଲି ଏତିକି ଭୁଲ କଣ କହିଲ, ମୁଁ ଭାତ ବସାଇଥିଲି ପେଟ ଖାଇବାକୁ ଟିକେ କହିଦେଲି ଯେ ଏଇ ରାଣ୍ଡ ପୁଅ ଖାଇଲ ବୋଉ ମତେ ଗାଡ଼ି ପଡ଼ା ମୁଁ ଗୋଟେ ପୁଅର ମା ହେବି ଗୋଟେ ସମ୍ମାନ ନାହିଁ ଯେ ନମସ୍କାର ଆଉ ସମୁଦି ତମେ ତ ଯାହା କଣ ଲୋକ ଜାଣିବା ଚାହିଁବି ପୁଅକୁ କହିଲେ ବୁଝେଇକି ଛାଡ଼ ଆମ ଆଉ କଣ ଆମେ ତ ଝଗଡ଼ା ମଗଡ଼ା ହେଲୁ। ଏଇଠି ବାପା ତମେ ଟିକେ ମୋ ଶାଶୁ ମାଆକୁ ବୁଝେଇ ଦିଅ, ଏ ବାଡ଼ିକି ଆଜି କେତେ ଟେମ୍ପରେ କଥା କହୁଥିଲା, ମୁଁ ତାକୁ ଘର ଭିତରକୁ କବାଟ କରିକି ନେଇକି ଯାଉଛି। ଆଲୋ ତୁ ତ ସବୁଦିନ ତୋର ତ କେହି ନାହାନ୍ତି କି ତାର କେହି ନାହାନ୍ତି, ତମେ ଦି ଜଣ ତ ନୁହଁ ଯାହାରି ହାତ ଭରା ଧରିଛି ତୋର ଲୁଗାପଟା ବି ଆଉ ଘେରେ ନାହିଁ, ଯାହା ତେଣୁ ବାଟ ବାଟ ହେଇକି ପଳେଇଲ ଶୀଘ୍ର। ହଁ ହଁ ଶୁଣେ ତୁ ଗୋଟେ କାମ କରିବୁ, କୋର୍ଟ ବ୍ୟାଘ୍ର କରିକି କେତେ ପଳେଇବ ଦେହ ତୋର କେହି ନାହାନ୍ତି ତାର କେହି ନାହାନ୍ତି ହେଲା। जा